ପୋଲିସ ଓ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ, ବ୍ୟାପକ ମାଓ ସାମଗ୍ରୀ ଉଦ୍ଧାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ରାବଣେଶ୍ୱର ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ପ୍ରାୟ 50 ମିନିଟ୍ ଧରି ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ରାବଣେଶ୍ୱର ଜଙ୍ଗଲରେ କିଛି ମାଓବାଦୀ ରହୁଥିବା ସନ୍ଦେହ କରି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜପ୍ରସାଦ ଏସ୍ଓଜି ଓ ଡିଭିଏଫ୍ ଟିମ୍କୁ ନେଇ ଚଢ଼ଉ କରିଥିଲେ ଏବଂ ଉଭୟଙ୍କ ପକ୍ଷରୁ ଦୀର୍ଘ 50 ମିନିଟ୍ ଧରି ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ପୋଲିସ କିଛି ମାଓ ସାମଗ୍ରୀ ଜବତ କରିବା ସହିତ ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ନେଇ ଏସ୍ପି ରାଜପ୍ରସାଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ସହିତ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।